ଜୟ ଜଗନ୍ନାଥ, ଜୟ ଗୁରୁ। କୃତଜ୍ଞତା, ଆହ୍ୱାନ ଓ ସାଦର ନିମନ୍ତ୍ରଣ। ମନ୍ଦିର କେବଳ ଇଟା, ବାଲି ଓ ପଥରରେ ତିଆରି ହୁଏ ନାହିଁ। ଏହା ତିଆରି ହୁଏ ଭକ୍ତଙ୍କର ଭକ୍ତି, ପ୍ରେମ, ତ୍ୟାଗ ଓ ସହଯୋଗରେ। ପରମାରାଧ୍ୟ ଶ୍ରୀ ଶ୍ରୀ ଠାକୁର ମହାରାଜ ପାଦପଦ୍ମରେ ମୋର କୋଟି କୋଟି ପ୍ରଣାମ। ତାଙ୍କର ସେହି ଅସୀମ କୃପାରୁ କଲ୍ୟାଣୀ ନୂଆପୁର ସାରସ୍ୱତ ସଂଘ ପକ୍ଷରୁ ମନ୍ଦିର ପ୍ରତିଷ୍ଠାରେ ଏକ ମହାନ ଯଜ୍ଞ ସଫଳତା ପଥରେ ଅଗ୍ରସର ହେଉଛି। ଏହି ପବିତ୍ର କାର୍ଯ୍ୟରେ ଯେଉଁ ସମସ୍ତ ଭକ୍ତ, ଶୁଭେଚ୍ଛୁ ଓ ସହଯୋଗୀ ନିଜର ସମୟ, ଶ୍ରମ, ଅର୍ଥ ଏବଂ ଭଲ ପାଇବା ଅର୍ପଣ କରିଛନ୍ତି, ସେମାନଙ୍କୁ ଆମର ହୃଦୟରୁ ଗଭୀରତମ ସ୍ଥାନରୁ ପ୍ରଣାମ, ଅଶେଷ କୃତଜ୍ଞତା। ଆଜି ଅନେକ ପଚାରନ୍ତି, ଘରେ ପୂଜା କଲେ ହେବ, ମନ୍ଦିରର ଆବଶ୍ୟକତା କାହିଁକି? ଠିକ୍ କଥା। ହଁ, ଭଗବାନ ସର୍ବତ୍ର ବିରାଜମାନ, କିନ୍ତୁ ମନ୍ଦିର ହେଉଛି ସେଇ ପବିତ୍ର ସ୍ଥାନ ଯେଉଁଠାରେ ଭକ୍ତି ସହିତ ସମାଜ ଗଢ଼ାଯାଏ, ସଂସ୍କୃତି ବଞ୍ଚି ରହେ ଏବଂ ମଣିଷ ମଣିଷ ସହିତ ହୃଦୟର ବନ୍ଧନରେ ଯୋଡ଼ି ହୁଏ। ଘରର ପୂଜା ଆମର ବ୍ୟକ୍ତିଗତ ଉନ୍ନତି ପାଇଁ, କିନ୍ତୁ ମନ୍ଦିର ସମଗ୍ର ସମାଜର ଆଧ୍ୟାତ୍ମିକ ଉନ୍ନତି ପାଇଁ। ଏଠାରେ ଭକ୍ତି ଅଛି, ସେବା ଅଛି, ପ୍ରେମ ଅଛି, ଏକତା ଅଛି ଓ ମାନବତାର ଶିକ୍ଷା ମଧ୍ୟ ଅଛି। ଆମ କଲ୍ୟାଣୀ ନୂଆପୁର ସାରସ୍ୱତ ସଂଘ ପରିବାର ପକ୍ଷରୁ ସମସ୍ତ ଶ୍ରଦ୍ଧେୟ ଗୁରୁ ଭାଇ, ଗୁରୁ ଭଉଣୀ, ଶୁଭେଚ୍ଛୁ ବନ୍ଧୁବର୍ଗ ଓ ଭକ୍ତଜନଙ୍କୁ ହୃଦୟର ସହିତ ସାଦର ନିମନ୍ତ୍ରଣ। ଆସନ୍ତା 16, 17, 18 ତାରିଖରେ ଆୟୋଜିତ ହେବାକୁ ଯାଉଥିବା ଏହି ପବିତ୍ର ମନ୍ଦିର ପ୍ରତିଷ୍ଠା ମହୋତ୍ସବରେ ଆପଣମାନଙ୍କର ଉପସ୍ଥିତି ଆମ ପାଇଁ ଅମୂଲ୍ୟ ଆଶୀର୍ବାଦ ସଦୃଶ। ଜୟ ଗୁରୁ। ଆପଣମାନେ ସପରିବାର ଆସନ୍ତୁ, ଆପଣମାନେ ସପରିବାର ଆସନ୍ତୁ, ଏହି ମହୋତ୍ସବରେ ଯୋଗଦାନ କରନ୍ତୁ ଏବଂ ନିଜର ଭକ୍ତି, ପ୍ରେମ ଓ ଆଶୀର୍ବାଦ ଦ୍ୱାରା ଏ ମନ୍ଦିରକୁ ପ୍ରକୃତ ଅର୍ଥରେ ଏକ ଭକ୍ତି, ପ୍ରେମ ଓ ଐକ୍ୟର ମନ୍ଦିର ଭାବରେ ଗଢ଼ି ତୋଳନ୍ତୁ। ଆପଣଙ୍କର ଆଗମନ କେବଳ ଏକ ଉପସ୍ଥିତି ନୁହେଁ, ଆପଣଙ୍କ ଆଗମନ କେବଳ ଏକ ଉପସ୍ଥିତି ନୁହେଁ, ଏହା ଠାକୁରଙ୍କ କାର୍ଯ୍ୟ ପ୍ରତି ଆପଣଙ୍କର ଭଲ ପାଇବା ଓ ସମର୍ଥନର ପବିତ୍ର ପ୍ରତୀକ ହେବ। ଆସନ୍ତୁ ମିଶିବା, ଆସନ୍ତୁ ମିଶିବା, ଆସନ୍ତୁ ଯୋଡ଼ିବା, ଆସନ୍ତୁ ଭକ୍ତି ଓ ପ୍ରେମରେ ଏହି ମନ୍ଦିରକୁ ଜୀବନ୍ତ କରିବା। ଏକତା ହିଁ ଆମର ଶକ୍ତି, ଏକତା ହିଁ ଆମର ଶକ୍ତି, ଭକ୍ତି ହିଁ ଆମର ପରିଚୟ ଏବଂ ସେବା ହିଁ ଆମର ସାଧନା। ଜୟ ଠାକୁର ସ୍ୱାମୀ ନିଗମାନନ୍ଦ, ଜୟ ଠାକୁର ସ୍ୱାମୀ ନିଗମାନନ୍ଦ। ଆସନ୍ତୁ 16, 17, 18 ତାରିଖରେ ଭକ୍ତିରେ ଯୋଡ଼ିବା ହାତ, ପ୍ରେମରେ ଯୋଡ଼ିବା ହୃଦୟ, ମିଶେଇବା, ମିଶି ଗଢ଼ିବା ଠାକୁରଙ୍କ ସେବାର ଏକ ଉଜ୍ଜଳ ଅଧ୍ୟାୟ। ଜୟ ଗୁରୁ, ଜୟ ଜଗନ୍ନାଥ। ଆପଣଙ୍କର ଗୋଟିଏ ପଦକ୍ଷେପ, ଆପଣଙ୍କର ଗୋଟିଏ ପଦକ୍ଷେପ ମନ୍ଦିର ଦିଗରେ, ସମାଜ ଆଧ୍ୟାତ୍ମିକ ଉନ୍ନତି ଦିଗରେ ଏକ ବଡ଼ ପଦକ୍ଷେପ ହେବ। ଆସନ୍ତୁ ମନ୍ଦିରରେ ଯୋଡ଼ିବା, ଠାକୁରଙ୍କ ପାଦପଦ୍ମରେ ଯୋଡ଼ିବା, ନିଜକୁ ସମର୍ପଣ କରିବା, ଏକ ଆଚ୍ଛା ସମାଜ ଗଢ଼ିବା। ଜୟ ଗୁରୁ, ଜୟ ଜଗନ୍ନାଥ।